ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ଅଟୋ। ଅଟୋ ଚାଳକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ। ମାଲକାନଗିରି ଜିଲ୍ଲା ଅର୍କେଲ ଥାନା ଅନ୍ତର୍ଗତ ଜବାଗଡ଼ ନିକଟସ୍ଥ ଖାରିଗୁଡ଼ା ଛକ ନିକଟରେ ଘଟିଛି ଦୁର୍ଘଟଣା। ମୃତ ଅଟୋ ଚାଳକ ଜଣକ ସଦାଶିବପୁର ଅଞ୍ଚଳର ଗୋପୀ ମାଛ ବୋଲି ଜଣାପଡ଼ିଛି। ସାରଦାଗୁଡ଼ାରୁ ବିରି ବସ୍ତା ନେଇ ଆସୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ମୃତ ଗୋପୀ ନିକଟରେ ଥିବା 1,00,000 ଟଙ୍କା କିଏ ନେଇଯାଇଥିବା ଜଣାପଡ଼ିଛି।